ଜୟ ଜଗନ୍ନାଥ। ଯୁକ୍ତି ଠାରୁ ନିରବତା ଭଲ। ପ୍ରତିଶୋଧ ନେବା ଠାରୁ ରାସ୍ତା ବଦଳାଇ ଦେବା ଭଲ। ଭଲ ସ୍ୱାସ୍ଥ୍ୟବାଦୀ ମଣିଷ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ଓଲଟା ସତ କହିଲେ ଭାଙ୍ଗିଯାଏ। କାହିଁକିନା ସମସ୍ତେ ମିଛ ଆଶ୍ରୟ ନେଇ ପାରନ୍ତି, କିନ୍ତୁ ସତକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଜୀବନରେ କେବେ କାହାର ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ଅନ୍ୟମାନଙ୍କ ଆଗରେ ନିଶ୍ଚୟ ହରାଇ ବସିବ। କେଉଁଠି ଆତ୍ମସମ୍ମାନ ନ ମିଳୁଛି, ସେଭଳି କୋଳାହଳମୟ ପରିବେଶରେ ରହିବା ଠାରୁ ଏକା ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ହିଁ ଆତ୍ମସ୍ୱାଭିମାନ।